ନମସ୍କାର, ମୁଁ ଅବିନାଶ। ଗପ କହିବାର ମାନେ କ'ଣ ବୁଝିପାରୁଛନ୍ତି ତ? ଏଇ ଆମର ଯେଉଁ ଗେହ୍ଲି ଅଛି, ସେ ସବୁଦିନ କିଛି ନା କିଛି ମୋତେ କହିବ ଗପ କହ। ମୁଁ କୌଣସି ସୂତ୍ରରୁ କିଛି ନା କିଛି ଗପ ଶିଖେ ବା ଜାଣେ, ଆଉ କିଛି ମନରୁ ଗଢ଼ିକି ତା ପାଇଁ ଗପ କହେ। ଆଜି ସେମିତି ଗୋଟେ ମନଗଢ଼ା ଗପ ବା ତାକୁ ଚାଲନ୍ତୁ ଆଜି ଶୁଣିବା। ଆଉ ଆମର ତ କଥା ରହିଛି ଗପ ହେଲେ ବି ସତ। ଚାଲନ୍ତୁ ଶୁଣିବା। ଦିନ ମାନେ ଏଇ ଗପଟାର ଇଏ ରହୁଛି, ବିଳମ୍ବରେ ଆସ ପଛେ କିନ୍ତୁ ଶ୍ରେଷ୍ଠ ହେଇକି ଆସ। ଦିନକର କଥା, ଜଣେ ଗୁରୁ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ମାନେ ଚାରିଖଣ୍ଡ ଗାଁକୁ ଭିକ୍ଷା ପାଇଁ ପଠାଇଲେ ଏବଂ ତା ସହିତ କହିଦେଲେ, ଯିଏ ସନ୍ଧ୍ୟା ପୂର୍ବରୁ ସର୍ବପ୍ରଥମେ ଭିକ୍ଷା ଗ୍ରହଣ କରିକି ଆସିବ, ସିଏ ହିଁ ମୋର ଶ୍ରେଷ୍ଠ ଶିଷ୍ୟ ହେବ। ସେଇଆ ହେଲା। ଚାରିଜଣ ଶିଷ୍ୟ ବାହାରି ଗଲେ ଭିକ୍ଷା ପାଇଁ। କାଳ ମାନେ କାଳକ୍ରମେ ସନ୍ଧ୍ୟା ପୂର୍ବରୁ ତିନି ଜଣ ଶିଷ୍ୟ ଆସି ଭିକ୍ଷା ଗ୍ରହଣ କରି ଆସି ପହଞ୍ଚିଗଲେ। ଜଣକ ପରେ ଜଣ ପରେ ଆସିକି ପହଞ୍ଚିଗଲେ। ଆଉ କ'ଣ ହେଲା ତାପରେ ନା, ସର୍ବ ଶେଷରେ ଯିଏ ଭିକ୍ଷା ଗ୍ରହଣ କରିକି ଆସିକି ପହଞ୍ଚିଲା, ସନ୍ଧ୍ୟା ପୂର୍ବରୁ ସିଏ ହୁଏତ ଆସିଛି, କିନ୍ତୁ ସର୍ବଶେଷରେ ଆସିକି ପହଞ୍ଚିଲା। ଗୁରୁଦେବ ତାଙ୍କୁ ପଚାରିଲେ କି ଆଉ ଏତେ ବିଳମ୍ବ କ'ଣ ପାଇଁ ହେଲା? ତାପରେ ଅନ୍ୟମାନେ ବି ଭିକ୍ଷା ନେଇକି ଆସୁଛନ୍ତି, ତୁମେ କାହିଁକି ଭିକ୍ଷା ନେଇକି ଆସିନା? ଶିଷ୍ୟ କହିଲେ, ଆଜ୍ଞା, ମୁଁ ଯେଉଁ ଗାଁକୁ ଯାଇଥିଲି, ସେ ଗାଁରେ ମୁଁ ଯାହା ପାଖରୁ ଭିକ୍ଷା କଲି, ଭିକ୍ଷା ମାଗିଲି, କିଛି ଲୋକ ମୋତେ କିଛି ଭିକ୍ଷା ଦେଲେ, ଆଉ କିଛି ଲୋକଙ୍କ ପାଖରେ ଭିକ୍ଷା ନଥିଲା, ଦେବା ପାଇଁ ବି ନଥିଲା, ତାଙ୍କ ଘରେ ଖାଇବା ପାଇଁ ବି ନଥିଲା। ମୁଁ କ'ଣ କଲି ନା, ମୁଁ ସେଇ ଭିକ୍ଷା ତାଙ୍କ ଘରେ ସେଇଠି ଦେଇଦେଲି। ଏଇଭଳି ସେ ଗାଁର ପରିସ୍ଥିତି ସମାନ ଥିଲା। କାହା ପାଖରୁ ତ ମୁଁ ଭିକ୍ଷା ଗ୍ରହଣ କଲି, କାହାକୁ ମୁଁ ଭିକ୍ଷା ଦେଇଦେଲି, ସେଥିପାଇଁ ମୋ ହାତ ଖାଲି ରହିଛି। ସେଠୁ ଗୁରୁଦେବ କହିଲେ, ସେୟା ହିଁ ମୁଁ ଆଶା କରିଥିଲି। ପ୍ରକୃତରେ ତମେ ବିଳମ୍ବରେ ଆସ ପଛେ କିନ୍ତୁ ଶ୍ରେଷ୍ଠ ହେଇକି ଆସ। ଆଜିର ଆମ ଏଇ ଗଳ୍ପଟି ଏହା ଥିଲା କି ତମେ ବିଳମ୍ବରେ ଆସ ପଛେ ଶ୍ରେଷ୍ଠ ହେଇକି ଆସ। ବୁଝିଲୁ? ଏବେ ପାଠ ପଢ଼ିବୁ କି ହେଲା? ବିଳମ୍ବରେ ପଢ଼ିବୁ ପଛେ କିନ୍ତୁ ଭଲ ପଢ଼ିକି ଆସିବୁ, ହେଲା?